ଯଦି ଆମେ କାହାକୁ କହୁଛେ, ଲୋକମାନଙ୍କୁ ଆମେ ଯାଇ କହୁଛେ ଫିଲ୍ମ ଦେଖିବାକୁ ଆସ, ସେମାନେ କହୁଛନ୍ତି ଭାଇ କାଇଁ ଯିବୁ, ଏ ସପ୍ତାହରେ ବା ଫିଲ୍ମ ପଳେଇ ଆସିବ ଟିଭିରେ, ଆମେ ଦେଖିବୁ ସେଇ ପ୍ରିମିୟର ହବ ଟିଭିରେ ଦେଖିବୁ। ତାହେଲେ ଯେଉଁମାନେ ପ୍ରଡ୍ୟୁସର ଫିଲ୍ମ ବନେଇଛନ୍ତି, ଏତେ କଷ୍ଟ କରିଛନ୍ତି, ହଲ୍ରେ ଟିକେ ଆସି ଦେଖିଲେ, ହଲ୍ ଦେଖିବା ମଜା ଟିଭିରେ ଦେଖିବା ମଜାଟା ଟିକେ ଡିଫରେଣ୍ଟ ରହିଛନ୍ତି। ସେ ଫିଲ୍ମଟା ମୁଁ ନୁହେଁ ସାରା ଓଡ଼ିଶା କହିବେ, ଫିଲ୍ମ କରୁଛନ୍ତି ଆଜିକାଲି ତିନି ଦିନ ହାଇଲାଇଟ୍ ଚାରି ଦିନ ବେଳକୁ ଟିଭିରେ, ତା ମାନେ କ'ଣ? ଫିଲ୍ମ ଯଦି ବଡ଼ ଫିଲ୍ମ କରୁଛ ଆଟଲିଷ୍ଟ 20 ଦିନ ହଲ୍ରେ ପକେଇକି ଦେଖ, ଟିକେ ଭଲ ଲାଗିବ ହେଲା। ସାଙ୍ଗେ ସାଙ୍ଗେ ଯଦି ଟିଭିରେ ଦେବାର ଅଛି ତ ଟିଭିରେ ସାଙ୍ଗେ ସାଙ୍ଗେ ଦେଇଦିଅ, ହଲ୍ରେ ପକାଅନି। ଯଦି ସବୁ ଫିଲ୍ମ ଓଡ଼ିଆ ଫିଲ୍ମ ସମସ୍ତେ ଦେଖିବା ଦରକାର, ହଲ୍ରେ ପକାଅ, ଯେତେଦିନ ଚାଲିବ ସମସ୍ତେ ଦେଖିବେ ଭଲ ଲାଗିବ। ଆଜି ଯାଏ ସେଇଟା ହେଇନି, ଆଜି ଯାଏ ଭାଇଜାନଙ୍କର କୌଣସି ଫିଲ୍ମ ଏମିତି ହେଇନି ଯେ ମାନେ ସପ୍ତାହେ କ'ଣ 2 ସପ୍ତାହରେ ଟିଭିରେ ଦେଲା ଭଳିଆ। ସମସ୍ତେ ଜାଣିଛନ୍ତି 30 ଡେଜ୍ କ୍ରସ୍ କରେ ସବୁ ଫିଲ୍ମ ଭାଇଜାନଙ୍କର, ସେଇଟା ମୁଁ କହିପାରିବିନି। ଯଦି ହଲ୍ରେ ପଡ଼ୁଛି ତ ହଲ୍ରେ ପଡ଼ୁ, 2 ସପ୍ତାହ 3 ସପ୍ତାହ ଚାଲିଲେ ସମସ୍ତେ ଦେଖିଲେ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ଟିଭିରେ ଦେଇଦେଲେ ଭଲ ଲାଗିବନି। ଆଉ ଯେଉଁ ଫିଲ୍ମ ଟିଭିରେ ଦେବା କଥା ସେଇଟା ଟିଭିରେ ହିଁ ଦେଉ, ହଲ୍ରେ ପଡ଼ିବା ବି କିଛି ଦରକାର ନାହିଁ। ସେଇଟା ତ ସତ କଥା, ଏବେ ପ୍ରାୟ ଫିଲ୍ମ ସବୁ ଟିଭିରେ ଦେଉଛି, ଆଉ ଯଦି ଟିଭି ଫିଲ୍ମ ହେଉଛି ତାହେଲେ ଟିଭିରେ ଦିଅ, ଏତେ ବମ୍ପର ହିଟ୍ ଆମ ଫିଲ୍ମ ସୁପର ହିଟ୍ କହିକିରି ଯଦି ସେଇଟା ଭାଇ ମୁଁ କହିପାରିବିନି। ଓଡ଼ିଆ ଫିଲ୍ମ ସମସ୍ତେ ଦେଖନ୍ତୁ, ଲୋକମାନେ କ'ଣ ପାଇଁ ଯାଉନାହାନ୍ତି, ଲୋକମାନେ ହଲ୍କୁ ଯାଇକି ସେ ଫିଲ୍ମ ଦେଖି ଯେଉଁ କୁହନ୍ତି ଏ ଫିଲ୍ମ ଭଲ ହେଇନି ସେଇଟା ଭଲ ଲାଗନ୍ତା, ଲୋକମାନେ କହୁଛନ୍ତି ସୁପର ହିଟ୍ ଦେଖିଲା ବେଳକୁ ପ୍ରାୟ ଓଡ଼ିଆ ଫିଲ୍ମ ଟିଭିରେ ଦେଇଦେଉଛି ସାଙ୍ଗେ ସାଙ୍ଗେ, ସେଇଟା ହିଟ୍ ନୁହଁ। କ୍ରେଜ୍ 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 ରୁହେନି, ଏତେ ଜଲ୍ଦି ଆସିଲେ କ୍ରେଜ୍ ରୁହେନି। ଯଦି 2-3 ସପ୍ତାହ ହଲ୍ରେ ନ ଚାଲିବ ତାହେଲେ କି ଫିଲ୍ମ? ଓଡ଼ିଆ ଫିଲ୍ମ ଭଲ ସବୁବେଳେ ଭଲ। ଯଦି ଆମେ କାହାକୁ କହୁଛେ, ଲୋକମାନଙ୍କୁ ଆମେ ଯାଇ କହୁଛେ ଫିଲ୍ମ ଦେଖିବାକୁ ଆସ, ସେମାନେ କହୁଛନ୍ତି ଭାଇ କାଇଁ ଯିବୁ, ଏ ସପ୍ତାହରେ ବା ଫିଲ୍ମ ପଳେଇ ଆସିବ ଟିଭିରେ, ଆମେ ଦେଖିବୁ ସେଇ ପ୍ରିମିୟର ହବ ଟିଭିରେ ଦେଖିବୁ। ତାହେଲେ ଯେଉଁମାନେ ପ୍ରଡ୍ୟୁସର ଫିଲ୍ମ ବନେଇଛନ୍ତି, ଏତେ କଷ୍ଟ କରିଛନ୍ତି, ହଲ୍ରେ ଟିକେ ଆସି ଦେଖିଲେ, ହଲ୍ ଦେଖିବା ମଜା ଟିଭିରେ ଦେଖିବା ମଜାଟା ଟିକେ ଡିଫରେଣ୍ଟ ରହିବ। ବହୁତ ଏକ୍ସାଇଟେଡ଼, ଆଉ ରଜରେ ଏଇଟା ଏଥର ଡବଲ ଧମାକା ହବ, ସମସ୍ତେ ଲଭ୍ ଇନ୍ ଲଣ୍ଡନ ଆର୍ଥରିକ ହେଇଥିଲା, ଏ ବର୍ଷ କୁହୁଡ଼ି ହିଟ୍ ମାରିବ ସମସ୍ତେ ଜାଣିଛନ୍ତି। ସେଇଟା ଲୋକମାନଙ୍କୁ ନ୍ୟାୟ କେମିତି ଦିଆ ହୁଏ ଭାଇ ସେଇଟା ଦର୍ଶେଇବେ, ତାଙ୍କ କଥା ମୁଁ କିଛି କହିପାରିବିନି ହେଲା। ମୁଁ ଏତିକି ଜାଣିଛି ଭାଇ ଯେଉଁ ସିନ୍ କରନ୍ତି ସୁପରହିଟ୍, ଆଉ ଭାଇ ଯେତିକି ଯାହା ସିନ୍ କରନ୍ତି ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ କିଛି ଭଲ ମେସେଜ୍ ଯାଏ, ଭଲ ଲାଗେ।